ସମସ୍ତଙ୍କୁ ନମସ୍କାର। ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ଦିନ ପ୍ରତିଦିନ ସେ ଆମମାନଙ୍କର ତତ୍ତ୍ୱାବଧାନ କରି ଏହି ମାସର ଦ୍ୱିତୀୟ ଦିନର ଆଉ ସନ୍ଧ୍ୟାରେ ସେ ଆମମାନଙ୍କୁ ପହଞ୍ଚାଇ ଅଛନ୍ତି। ତେଣୁ ପ୍ରଭୁଙ୍କୁ ବିଶେଷ ଭାବରେ ଆମମାନେ ଧନ୍ୟବାଦ ଦଉଛୁ ଆଉ ଗୌରବ କରୁଅଛୁ। ଏତେବେଳେ ଆପଣମାନେ ଯେତେ ଜଣ ଆଜିର ଏଇ ସନ୍ଧ୍ୟାକାଳର ସେବା କାର୍ଯ୍ୟରେ ଜୁମ୍ ଯୋଗେ, ୟୁଟ୍ୟୁବ ଯୋଗେ ଯୋଡ଼ି ହୋଇଅଛନ୍ତି, ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ପାଳକ ପ୍ରଚାରକ, ପିତା ମାତା, ଭାଇ ଭଉଣୀ, ଯୁବା ଯୁବତୀ, ପୁଣି ଛୋଟ ଛୋଟ ପୁଅ ଝିଅମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆଜି ସନ୍ଧ୍ୟାକାଳର ସେବା କାର୍ଯ୍ୟକୁ ସ୍ୱାଗତ ଜଣାଇ ମୋର ପ୍ରେମ ନମସ୍କାର ଜଣାଉଅଛି। ନମସ୍କାର। ପ୍ରେଜ ଦ ଲର୍ଡ। ମାନେ ଆଗକୁ ବଢିବା। ଆମମାନେ ଆଗକୁ ବଢିବା। ଆପଣମାନଙ୍କ ପାଇଁ, ୟୁଟ୍ୟୁବରେ ଯୋଡ଼ି ହେଇଥିବା ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କ ପାଇଁ ଗୋଟିଏ ଆଉ ଗୋଟେ ବିଷୟ ରହିଛି। ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ ଯେ ଗତକାଲି ଭୁବନେଶ୍ୱରରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଅଛି, ରଘୁନାଥପୁର ଗୋଟିଏ ଘରେ ମଣ୍ଡଳୀରେ ପାଷ୍ଟର ଜଗଦୀଶ ପ୍ରସାଦ ସାର୍ଙ୍କର ଚର୍ଚ୍ଚରେ ଉପାସନା ହେଉଥିବା ସମୟରେ ଆଉ ଯେଉଁ ବଜରଙ୍ଗ ଦଳର କିଛି ଭାଇମାନେ ପଶିକି ଗଣ୍ଡଗୋଳର ଉଦ୍ୟମ କରିଅଛନ୍ତି, ସେଥିପାଇଁ ଉପାସନାରେ ବ୍ୟାଘାତ ଘଟିଛି। ଏହା ସମସ୍ତ ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିଅଛି। ତେଣୁ ଆମମାନଙ୍କର ସମୟ ହେଇଛି ଆମମାନେ ପରସ୍ପର ପାଇଁ ପ୍ରାର୍ଥନା କରିବା, ପରସ୍ପର ମଧ୍ୟରେ ଏକତା ରଖିବା, ପରସ୍ପର ସହିତ ଆମମାନେ ଉତ୍ତମ ସୁସମ୍ପର୍କ ରଖିକି ମିଳିତ ଭାବରେ, ୟୁନିଟି ଭାବରେ ଆଗକୁ ବଢିବା, ଯଦ୍ୱାରା ଆମମାନେ ସମସ୍ତ ପରିସ୍ଥିତିକୁ ଆମମାନେ ସାମ୍ନା କରିପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେଣୁ ଆରବିଏଫ ଏହି ସମସ୍ତ ବିଷୟ ଚିନ୍ତା କରିକି ଗୋଟିଏ ପ୍ରେୟାର ମିଟିଂର ଆୟୋଜନ କରିଅଛି। ଆପଣମାନେ ଯଦି ପାଖାପାଖି ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ପାଖାପାଖି ଅଞ୍ଚଳରେ ରହୁଛନ୍ତି, ତେବେ ଆପଣମାନେ ଏହି ପ୍ରେୟାର ମିଟିଂରେ ନିଶ୍ଚିତ ଭାବରେ ଯୋଡ଼ି ହୁଅନ୍ତୁ। ଆମମାନେ ଅନେକ ପାଳକ ବନ୍ଧୁମାନଙ୍କୁ, ପାଳକମାନଙ୍କୁ ଆମମାନେ ନିମନ୍ତ୍ରଣ ଜଣାଇଅଛୁ, ଆହ୍ୱାନ ଜଣାଇଅଛୁ ଏହି ସେବା କାର୍ଯ୍ୟରେ ଯୋଡ଼ି ହେବା ପାଇଁ, ମିଳିତ ଭାବରେ ଓଡ଼ିଶା ପାଇଁ, ରାଜଧାନୀ ପାଇଁ ପ୍ରାର୍ଥନା କରିବା ପାଇଁ। ଆପଣମାନେ ଏହି ସେପ୍ଟେମ୍ବର 5 ତାରିଖ ଦିନ ଏହି ପ୍ରାର୍ଥନାର ଦିନ ଧାର୍ଯ୍ୟ କରାଯାଇଛି। ଆପଣମାନେ ଏହି ଦିନକୁ ସ୍ମରଣ କରୁଥାନ୍ତୁ, ଯେମିତିକି ଏହି ପ୍ରାର୍ଥନା ସଫଳ ହେବ। ଆପଣମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ପ୍ରାର୍ଥନା ଆୟୋଜନ କରନ୍ତୁ। ଆବଶ୍ୟକ ପଡ଼ିଲେ ଆମମାନଙ୍କୁ ମଧ୍ୟ ଡାକନ୍ତୁ, ଆମମାନଙ୍କୁ ଜଣାନ୍ତୁ। ଆମମାନେ ପ୍ରାର୍ଥନାରେ ଏ ଦିନମାନଙ୍କରେ ସମୟ ଅତିବାହିତ କରିବା। ଏତେବେଳେ ଆପଣମାନଙ୍କୁ ମୁଁ ଆଗକୁ ବଢେଇ ନେବା ପାଇଁ ଚାହେଁ। ଆସୁ ଆମମାନେ ଏତେବେଳେ ବାକ୍ୟ ଆଡ଼କୁ ଯିବା। ଆମମାନଙ୍କ ମଧ୍ୟରେ ସାର୍ ଅଛନ୍ତି। Praise the Lord. Praise the Lord, sir. Yes, ମୋର ଭିଡିଓ ଟିକେ ଟାଇମ୍ ନଉଛି, ନେଟୱାର୍କ ଟିକେ ଇସ୍ୟୁ ଅଛି ଏ ଜାଗାରେ। Praise the Lord. ଧନ୍ୟବାଦ ପ୍ରଭୁ। Thank you, Jesus. Okay. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। Praise the Lord, praise the Lord. Thank you, Lord. ଆମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟାର ସେବା କାର୍ଯ୍ୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ବହୁତ ବହୁତ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜିର ସନ୍ଧ୍ୟାର ସେବା କାର୍ଯ୍ୟରେ ପ୍ରଭୁ ଏକତ୍ର ହେବା ପାଇଁ ଆମ ସମସ୍ତଙ୍କୁ ଅନୁଗ୍ରହ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ପବିତ୍ର ନାମର ଗୌରବ କରେ। ନେଟୱାର୍କ ପ୍ରୋବ୍ଲେମ ସକାଶୁ ବୋଧହୁଏ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ, କିନ୍ତୁ ମୁଁ ଚେଷ୍ଟା କରୁଛି। Yes, let me try. ଯଦି ଭିଡ଼ିଓ ପହଞ୍ଚିଯାଏ ତାହେଲେ ଭଲ। Thank you Lord. ଧନ୍ୟବାଦ ପ୍ରଭୁ। ଓକେ, ନେଟୱାର୍କ ଟେଣ୍ଡର ହେଲାନି। ଓକେ, ଏବେ ଏଥିରୁ ହଟସ୍ପଟରେ ଦେଇଛି। Praise the Lord. Let's see. Thank you, Lord. Praise the Lord. Yes. ମାନେ ଟିକେ ଡିସକନେକ୍ସନ ପ୍ରୋବ୍ଲେମ ଦେଖାଯାଉଛି। ୟେସ୍, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆପଣମାନେ ଭଲ ଅଛନ୍ତି ବୋଲି ଆଶା କରେ। ୟେସ୍, ନେଟୱାର୍କରେ ପ୍ରୋବ୍ଲେମ ଦେଖାଯାଉଛି। ଏଠି କୌଣସି କାରଣରୁ ଭିଡ଼ିଓ ଆସୁନାହିଁ। ତେବେ ମୋର ଅଡିଓ ଆପଣଙ୍କ ପାଖକୁ ଆସୁଛି କି? ମୋର ଆବାଜ ଶୁଭୁଛି କି? ହଁ ସାର୍, ଶୁଭୁଛି ସାର୍। ଅଡିଓ ଅଡିଓ ଆସୁଛି ସାର୍। ଓକେ, ଧନ୍ୟବାଦ, ଧନ୍ୟବାଦ। ମୁଁ ଚେଷ୍ଟା କରୁଛି ଅନ୍ୟ ଡିଭାଇସରୁ ଜଏନ୍ କରିବି। ଅଡିଓ ଆସୁଛି। ଓକେ, ଠିକ ଅଛି, ଠିକ ଭିଡିଓ ଅଛି। ଆସୁନି, ଅଡିଓ ଆସୁଛି ସାର୍। ନାଇଁ, ଭିଡ଼ିଓରେ ଟିକେ ପ୍ରୋବ୍ଲେମ ଦେଖାଯାଉଛି। ଓକେ, ନୋ ପ୍ରୋବ୍ଲେମ। ଏବେ ଆମେ ଚେଷ୍ଟା କରୁଛୁ, ଭିଡ଼ିଓ ଆସିବ। Praise the Lord. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। Yes. Praise the Lord. Yes. Thank you. ଏବେ ଆସିଲା ସାର୍, ଏବେ। ଆସୁଛି ସାର୍, ଠିକ ଅଛି ଏବେ। ଅଡିଓ ଆସୁନି ସାର୍। ଭିଡିଓ ଆସିଲା, ଅଡିଓ ଆସୁନି। Okay, praise the Lord. ଏବେ ଅଡିଓ ଆସୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଓକେ, ବହୁତ ଧନ୍ୟବାଦ। ଏବେ ଆଗରୁ ମ୍ୟୁଟ ଥିଲା, ଏବେ ଅନମ୍ୟୁଟ ଅଛି। ୟେସ୍, ପ୍ରଭୁଙ୍କ ନାମର ଗୌରବ ହେଉ, ପ୍ରଭୁ ମହିମା ପାଆନ୍ତୁ। ଆପଣମାନେ ବହୁ ସଂଖ୍ୟାରେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ କରେ। ୟେସ୍, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ପବିତ୍ର ଶାସ୍ତ୍ରରୁ ଗୋଟିଏ ଅଂଶ ପାଠ କରିବା ଏବଂ କିଛି ବାକ୍ୟ ଧ୍ୟାନ କରିବାକୁ ଯିବା। ଯଦି କେହି ପ୍ରସ୍ତୁତ ଅଛନ୍ତି, ମୋ ସହିତ ବାଇବେଲ ଖୋଲିବେ। ପ୍ରଥମ ପିତର 4 ପର୍ବ ତାର 19 ପଦ ପାଠ କରିବା। ପ୍ରଥମ ପିତର 4 ପର୍ବ ତାର 19 ପଦ। ୟେସ୍। ୟେସ୍, କେହି ଜଣେ ପଢିବାରେ ସାହାଯ୍ୟ କରିବେ? ପ୍ରଥମ ପିତର 4 ପର୍ବ 19 ପଦ। 4। ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରହନ୍ତୁ। ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ଦୁଃଖ ଭୋଗ ଜଗତରେ ଥିଲାବେଳେ ନିତାନ୍ତ ରହିଛି। ଦୁଃଖ ଭୋଗକୁ ଆମେ ଏଡେଇ ପାରିବା ନାହିଁ। ମଣିଷ ଜୀବନ ଦୁଃଖରେ ଆରମ୍ଭ ଆଉ ଦୁଃଖରେ ସମାପ୍ତ ହୁଏ। ଦୁଃଖ ବିନା ଜୀବନ ଯଦି ଆମେ ଖୋଜୁଛୁ, ତେବେ ସେଟା ବାସ୍ତବିକ ଜୀବନ ନୁହେଁ। ବାସ୍ତବିକ ଜୀବନ ପାଇଁ ହେଲେ ବାସ୍ତବିକ ଜୀବନ ନିତାନ୍ତ ଦୁଃଖ ଭୋଗ ରହିଛି। ତେବେ ଦୁଃଖ ଭୋଗର କାରଣ କିନ୍ତୁ ଭିନ୍ନ ଭିନ୍ନ ଥାଏ। ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଏହି ସ୍ଥାନରେ ପାଠ କଲୁ, ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କର ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରୁହନ୍ତୁ। ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ଯିଏ ଆପଣଙ୍କୁ ଆଉ ମତେ ସୃଷ୍ଟି କରିଅଛନ୍ତି, ଆଉ ତାହାଙ୍କର ଇଚ୍ଛା ମତେ ଯଦି ଆମମାନେ ଦୁଃଖ ଭୋଗ କରୁଅଛୁ, ତେବେ ସେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣ ଆତ୍ମାକୁ ସମର୍ପଣ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରହୁ। ଦୁଃଖ ଭୋଗ ମଧ୍ୟରେ ମଧ୍ୟ ଆମେ ସତ୍ କାର୍ଯ୍ୟ କରୁଥାଉ। ପ୍ରଥମ ପିତର 4 ପର୍ବରେ ଆଉ ଏକ ବିଷୟ ମଧ୍ୟ ଲେଖାଯାଏ, ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶୁ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ। ଖ୍ରୀଷ୍ଟଙ୍କ ନାମ ସକାଶୁ ଯଦି ନିନ୍ଦିତ ହୁଅ, ତାହେଲେ ତୁମମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହେଉ, ସେତେବେଳେ ଈଶ୍ୱରଙ୍କ ଆତ୍ମା, ଗୌରବମୟ ଆତ୍ମା ଆମମାନଙ୍କ ଉପରେ ଅଧିଷ୍ଠାନ କରୁଅଛନ୍ତି। The moment you are reproached for Christ, ଯେଉଁ ମୁହୂର୍ତ୍ତରେ ଆପଣ ଖ୍ରୀଷ୍ଟଙ୍କ ପାଇଁ ନିନ୍ଦିତ ହେବା ଆରମ୍ଭ ହୁଏ, ସେଇ ମୁହୂର୍ତ୍ତରେ ହିଁ ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଜୀବନରେ କାର୍ଯ୍ୟ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଖ୍ରୀଷ୍ଟଙ୍କ ନାମ ସକାଶୁ ନିନ୍ଦିତ ହେବାର ପରିସ୍ଥିତି ରହିଛି, ଖ୍ରୀଷ୍ଟଙ୍କ ନାମ ସକାଶୁ ଦୁଃଖ ଭୋଗ କରିବାର ପରିସ୍ଥିତି ରହିଛି। ଆଜି ଅନେକ ଲୋକ ଖ୍ରୀଷ୍ଟଙ୍କ ନାମ ସକାଶୁ ଦୁଃଖ ଭୋଗ କରୁଅଛନ୍ତି। ପ୍ରଥମେ ଆମେ ଦେଖିଲୁ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ। କେତେକ ଦୁଃଖ ଭୋଗ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆସେ। ଦ୍ୱିତୀୟରେ ଆମେ ଏ ସ୍ଥାନ ଦେଖୁଛୁ ଖ୍ରୀଷ୍ଟଙ୍କ ନାମ ସକାଶୁ ଦୁଃଖ ଭୋଗ ଆସେ। ଆଉ ତୃତୀୟରେ ଆମେ ଦେଖିବା, ଯଦି ତୁମମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ କି ଚୋର କି ଦୁରାଚାରୀ କି ଅନଧିକାର ଚର୍ଚ୍ଚାକାରୀ ହୋଇ ଦଣ୍ଡ ଭୋଗ ନ କରୁ, ଏଇ ପ୍ରକାରେ ଦଣ୍ଡ ଭୋଗ ନ କରୁ। ଅର୍ଥାତ୍ ଏଇ ପ୍ରକାର ଦଣ୍ଡ ଭୋଗ କରିକି ଯଦି ଆମେ କହିବା ମୁଁ ଖ୍ରୀଷ୍ଟଙ୍କ ସକାଶେ ଦୁଃଖ ଭୋଗ କରୁଅଛି, ତାହେଲେ ସେଇଟା ଠିକ ନୁହେଁ। ମୁଁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ କରୁଅଛି, ତାହେଲେ ସେଇଟା ଠିକ ନୁହେଁ। ଏଠି ଲେଖା ହେଇଛି, ତୁମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ ନ ହେଉ, ତୁମାନଙ୍କ ମଧ୍ୟରୁ କେହି ଚୋର ନ ହେଉ, କି ଦୁରାଚାରୀ କି ଅନଧିକାର ଚର୍ଚ୍ଚାକାରୀ ନ ହୋଇ ପ୍ରଭୁଙ୍କ ଇଚ୍ଛା ମତେ ଖ୍ରୀଷ୍ଟଙ୍କ ନାମ ସକାଶୁ ବରଂ ଦୁଃଖ ଭୋଗ କରୁ। ତେବେ ତିନି ପ୍ରକାର ଦୁଃଖ ଭୋଗ ବିଷୟରେ ଏଇ ଅଧ୍ୟାୟରେ ହିଁ ଆମମାନେ ଦେଖୁଅଛୁ। ତେବେ ଦୁଃଖ ଭୋଗ କରିବା, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ କଲେ କଣ ହୁଏ? ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ କଲେ କଣ ହୁଏ? 4 ପର୍ବର 1 ପଦରେ ତାର ଏକ ପ୍ରକାଶନ ଆମମାନେ ପାଇପାରିବା। ଲେଖାଯାଏ, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର। ଖ୍ରୀଷ୍ଟ ଶରୀରରେ ଯୋଉ ଦୁଃଖ ଭୋଗ କଲେ, ତା ପିତାଙ୍କ ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସେ ଦୁଃଖ ଭୋଗ କଲେ। ଶେଷ ସମୟରେ ଗେତ୍ସେମନୀ ବଗିଚାରେ ସେ ପ୍ରାର୍ଥନା କଲାବେଳେ କହିଲେ, ପିତା, ଯଦି ହୋଇପାରେ ଏଇ ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସେ ଦୁଃଖ ଭୋଗ କଲେ। ତେବେ ଖ୍ରୀଷ୍ଟ ନିଜେ ଦୁଃଖ ଭୋଗ କରିଛନ୍ତି ଶରୀରରେ। ଆମେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କରୁ। ତାପରେ ୱିଦିନ୍ ବ୍ରାକେଟ ଲେଖାଯାଏ, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି ସେ ପାପରୁ ନିବୃତ୍ତ ହୋଇଅଛି। ଆମମାନଙ୍କ ଶରୀରରେ ଯଦି ଦୁଃଖ ଭୋଗ ଆସୁଛି, ତେବେ ପାପରୁ ଆମମାନେ ନିବୃତ୍ତ ହୋଇଥାଉ। ଶରୀର, ମାନସିକ ଶରୀର ମନୁଷ୍ୟକୁ ପାପ ଆଡକୁ କଢାଇ ନିଏ। ବାଇବଲରେ ଲେଖାଯାଏ, କାରଣ ମୁଁ ଜାଣେ ମୋର ଶରୀରରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ। ରୋମିଓ 7 ପର୍ବକୁ ଯିବା, ଶରୀର ବିଷୟରେ ଲେଖାଯାଏ, 7 ପର୍ବ 18 ପଦ, କାରଣ ମୋ ଠାରେ ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଶରୀରରେ, ଆଜି ଆପଣଙ୍କ ଶରୀରରେ, ମୋର ଶରୀରରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ। ପୁଅ କେତେ ଥର କହିଲାଣି, ମା ତୁ ଏଗୁଡାକ ଖା ନା, ତୁ ଏଗୁଡାକ ଛାଡି ଦେ, ଏଗୁଡାକ ଜମା ଭଲ ନୁହେଁ। କିନ୍ତୁ ମା କହୁଛି, କଣ କରିବି ରେ ପୁଅ, ଛାଡିବାକୁ ତ ଇଚ୍ଛା ହେଲେ ଛାଡି ପାରୁନାହିଁ। ଭାଇ କହୁଛି, ଭାଇରେ ତୁ ଆଉ ମଦ ପିଇନା, ମଦ ତୋ ଶରୀର ପାଇଁ ଭଲ ନାହିଁ। ସେ କହୁଛି, କଣ କରିବି ଭାଇ, ମୁଁ ତ ପିଇବାକୁ ଇଚ୍ଛା କରୁନାହିଁ ଯେ, କିନ୍ତୁ ଶରୀର ପରା ମନ ଡାକୁଛି। ଏପରି ଅନେକ ଶାରୀରିକ ଅଭିଳାଷ ଯାହା ଶରୀରରେ ବାସ କରେ, ଶରୀରର କାମନା, ଶରୀରର ବାସନା, ଶରୀରର ଅଭିଳାଷ, ବ୍ୟଭିଚାର, କାମୁକତା, ଅଶୁଚିତା, କୁହୁକ, ଲମ୍ପଟତା, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ, ଏସବୁ ଶରୀର ଭିତରେ ବାସ କରେ। ତେଣୁ ଲେଖା ଅଛି, ମୋ ଠାରେ ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ତାହା ଉତ୍ତମ, ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। ମୁଁ ଇଚ୍ଛା କରୁଛି, ମୁଁ ଶରୀରର ଅଭିଳାଷ ପୂର୍ଣ୍ଣ କରିବି ନାହିଁ। ତେବେ ପ୍ରଭୁ କଣ କରନ୍ତି? ଏବେ ପ୍ରଭୁ ଇଚ୍ଛା କରିବେ, ଆଚ୍ଛା ମୋ ପୁଅ ମୋ ଝିଅ ଇଚ୍ଛା କଲାଣି ଶରୀରର ଅଭିଳାଷରୁ ମୁକ୍ତ ହେବା ପାଇଁ, ମୋ ପୁଅ ଇଚ୍ଛା କରୁଛି, ମୋ ଝିଅ ଇଚ୍ଛା କରୁଛି। ସେତେବେଳେ ସେ କଣ କରନ୍ତି? ଆପଣଙ୍କ ଶରୀରକୁ ଦୁଃଖ ଭୋଗ କରିବା ପାଇଁ ପ୍ରସ୍ତୁତ କରନ୍ତି। ସେତେବେଳକୁ ପାଟିରେ ଗୋଟେ ଘା ହେଇଯାଏ। ସେତେବେଳକୁ ଦେହରେ ଟିକେ ଦୁର୍ବଳତା ଆସିଯାଏ, ସେତେବେଳକୁ ବିପି ବଢିଯାଏ। କାହିଁକି ଏମିତି ହଉଛି? ଡାକ୍ତର ପାଖକୁ ଯିବେ, ଡାକ୍ତର କହିବେ ତମେ ଏଇଟା ଶୀଘ୍ର ଛାଡ, ନହେଲେ ମରିଯିବ। ମରିଯିବି, ଦରକାର ନେଇ ଛାଡି ଦଉଛି। ଶରୀରରେ ଦୁଃଖ ଭୋଗ କଲା ବେଳେ ଆଉ ମନ ଡାକିଲେ ବି ପାପ କରିବାକୁ ଇଚ୍ଛା ହବ ନାହିଁ। ଶରୀରର ଅଭିଳାଷକୁ ସେତେବେଳେ ଖରାପ ବୋଲି ଜାଣିପାରିବ, ଶରୀରରେ ଯେତେବେଳେ ଦୁଃଖ ଭୋଗ ଆସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ପ୍ରଭୁ ଇଚ୍ଛା କରିକି ଆମମାନଙ୍କୁ ଶରୀରରେ ଦୁଃଖ ଭୋଗ କରିବା ପାଇଁ ଛାଡି ଦିଅନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପାଠ ପଢିଲା ବେଳେ, କଲେଜରେ ଥିଲା ବେଳେ, ମୁଁ ଯେତେବେଳେ ମୋର ଫାଇନାଲ ଇୟରରେ ଥିଲି, ଗ୍ରାଜୁଏସନ ଫାଇନାଲ ଇୟରରେ ଥିଲି, ଆଉ ସେଇ ବର୍ଷ ୟୁନିଭର୍ସିଟିରେ ଟପର। ମୋର ସାଙ୍ଗମାନେ, ମୋର ପ୍ରଫେସର ମାନେ କହିଲେ, ତୁ ଭଲ ପାଠ ପଢୁଛୁ, ଆମ କଲେଜର ନାଁ ରଖିଛୁ, ଏଇଥର ଆଉ ଥରେ ଭଲ ନମ୍ବର ରଖିବୁ। କିନ୍ତୁ ମନ ଭିତରେ ଗର୍ବ ଆସିଗଲା, ହଁ ମୁଁ ଭଲ ପାଠ ପଢୁଛି, ମୁଁ ପୁରା ଟପର ହେଇଯିବି। ସାଙ୍ଗମାନେ କହିଲେ, ଭାଇ ଆମେ ଟିଚର ପାଖକୁ ଯିବୁନି, ତୋ ପାଖକୁ ଟିଉସନ ଆସିବୁ, ତୋ ନୋଟ ଗୁଡାକ ମତେ ଦେଲୁ। କେତେ ବର୍ଷ ଯାଏ ମୋର ନୋଟ୍ସ ଗୁଡାକ ଡିପାର୍ଟମେଣ୍ଟରେ ବୁଲିଲା। ପୁଣି ବଢିଆ ନୋଟ୍ସ ବନେଇଛୁ ତ, ବୁଲିଲା, ପୁଣି ଚାଲିଲା ଚାଲିଲା ଚାଲିଲା। ହେଲେ ଗର୍ବ ସକାଶୁ ଅବହେଳା ମଧ୍ୟ ଆସିଯାଏ, କେୟାରଲେସ୍ ହେଇଯାଆନ୍ତି। କେୟାରଲେସ୍ ହେଇଗଲି, ପାଠ ପଢା ବେଳକୁ ଧ୍ୟାନ ଦେଲି ନାହିଁ। ପାଠ ପରୀକ୍ଷା ପାଖେଇ ଆସିଲା ବେଳକୁ ଛଟପଟ ଲାଗିଲା, ଆରେ ମୁଁ କଣ କରିବି, କଣ କରିବି? ସେତେବେଳେ ଲାଗିଲା ଯେ ମୁଁ ତ ଆଉ ଟପର ହେଇପାରିବିନି। ଯଦି ଟପର ନେଇପାରିବି, ମୋ ଟିଚର ମାନେ କଣ କହିବେ, ମୋ ସାଙ୍ଗମାନେ କଣ କହିବେ, ବାପା ମା କଣ କହିବେ? ଡର ଲାଗିଲା, ଡର ଲାଗିଲା। ସେତେବେଳେ ଏମିତି ଡରି ଯାଇଥିଲି ଯେ ମତେ ଆଉ ବଞ୍ଚିବାକୁ ଇଚ୍ଛା ହେଲା ନାହିଁ, ବରଂ ମରି ଯାଇଥିଲେ ଭଲ ହେଇଥାନ୍ତା, ମୁଁ କାହିଁକି ବଞ୍ଚିଛି, ଯାଉଛି ମରିଯିବି। ବିଚିତ୍ର ବିଚିତ୍ର ଚିନ୍ତା ସବୁ ଆସିଲା, ଶୟତାନ କାମ କଲା। ତେବେ ସେଇ ସମୟରେ ପ୍ରଭୁଙ୍କର ଅନୁଗ୍ରହ, ଅଦ୍ଭୁତ ଯୋଜନା ଦେଇ ପ୍ରଭୁ ସେ କଣ କଲେ, ସେଇ ସମୟରେ ମତେ ଧରିଲେ, ଧରିଲେ। ଆଉ ସେଇ ବର୍ଷ ମୁଁ ପରୀକ୍ଷା କିନ୍ତୁ ଦେଇପାରିଲି ନାହିଁ। ପ୍ରଭୁଙ୍କର ପରିଚୟ ପାଇଲି, ପ୍ରଭୁଙ୍କୁ ଚିହ୍ନିଲି, ପ୍ରଭୁଙ୍କୁ ଜାଣିଲି, ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରି କ୍ଷମା ମାଗିଲି, କିନ୍ତୁ ସେଇ ବର୍ଷ ପରୀକ୍ଷା ଦେଇ ହେଲା ନାହିଁ। ସବୁ ପେପର ବ୍ୟାକ୍ ହେଇଗଲା। ମୋ କ୍ଲାସମେଟ ମାନେ ମୋଠୁ ସିନିୟର ହେଇଗଲେ। ମୋ ଦେହରେ ବିଚିତ୍ର ପ୍ରକାର ରୋଗ ଆସିଲା, ମରୁ ମରୁ ବଞ୍ଚିଗଲି। ଆଉ ପରେ ଯେତେବେଳେ କିଛି ମାସ ବିତିଗଲା ପରେ ମୁଁ ବସିକି ଚିନ୍ତା କଲି, କାହିଁକି ଏସବୁ ଆସିଲା, କାହିଁକି ମୋ ଜୀବନ ଏ ପ୍ରକାର ଘଟଣା ଘଟିଲା? ସେତେବେଳେ ପବିତ୍ର ଆତ୍ମା କହିଲେ, ଗୋଟେ ଜାଗାରେ ପବିତ୍ର ଶାସ୍ତ୍ର ବାଇବଲ ଗୀତ ସଂହିତା 119 ଲେଖାଯାଏ, ମୁଁ ଯେପରି ତୁମ ବିଧି ସକଳ ଶିକ୍ଷା କରିବି, ଏଥିପାଇଁ ମୁଁ ଯେ ବିପଦ, ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପାଇଁ ଭଲ ହେଲା। ମୁଁ ଯେପରି ତୁମର ବିଧି ସକଳ ଶିକ୍ଷା କରିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପାଇଁ ଭଲ ହେଲା। ଆପଣ କେବେ ଅନୁଭବ କରିଛନ୍ତି? କେବେ ଅନୁଭବ କରିଛନ୍ତି? ଗୋଟେ ଗୋଟେ ଦୁଃଖ ଆସେ ଯୋଉଟା ଆପଣଙ୍କୁ ଭୟଙ୍କର ବିପଦରୁ ରକ୍ଷା କରିଦିଏ, ଭୟଙ୍କର ପାପରୁ ରକ୍ଷା କରିଦିଏ, ବିନାଶରୁ ରକ୍ଷା କରିଦିଏ। ସେତେବେଳେ ସେ ଦୁଃଖକୁ ଆପଣ ଭଲ ବୋଲି କହିବେ। ମୋର ମନେ ଅଛି 1992, ହଁ 1991 କି 2ରେ ସେତେବେଳେ ମୁଁ ଥରେ ସାକ୍ଷ୍ୟ ଦେଇଥିଲି। ଆଉ ସାକ୍ଷ୍ୟ ଦେଲା ବେଳେ ମୋ ହୃଦୟ କୃତଜ୍ଞତାରେ ଭରିଗଲା। ମୁଁ କାନ୍ଦି କାନ୍ଦି କହୁଥିଲି, ମୁଁ ପରୀକ୍ଷା ଦେଇ ପାରିଲି ନାହିଁ, ଭଲ ହେଲା। ମୋ ଦେହ ଖରାପ ହେଲା, ଭଲ ହେଲା। ମୁଁ ପାଠ ପଢି ପାରିଲି ନାହିଁ, ଭଲ ହେଲା। ମୋ ସାଙ୍ଗମାନେ ଶୁଭାକାଂକ୍ଷୀ, ତୁ ପରୀକ୍ଷା ଦେଇପାରିଲୁ, ଭଲ କେମିତି ହେଲା? ଭଲ ହେଲା, ନହେଲେ ମୁଁ ଏତେ ପ୍ରଭୁଙ୍କୁ ଜାଣି ପାରିନଥାନ୍ତି, ନହେଲେ ମୁଁ ପ୍ରଭୁଙ୍କ ପଥରେ ଆସି ପାରିନଥାନ୍ତି। ଦୁଃଖ ଭୋଗ ବେଳେ ବେଳେ ଆମ ପାଇଁ ଭଲ ପାଇଁ ହୁଏ। ପ୍ରଭୁ ଯୋଉ ଦୁଃଖ ଭୋଗ ଆମ ଜୀବନରେ ଘଟାନ୍ତି, ସେଥିପାଇଁ ତାହା ଏତେ ମନ ପରିବର୍ତ୍ତନ ଜନ୍ମାଏ ଯେ ବାକ୍ୟରେ ଲେଖା ଅଛି, ସେଥିପାଇଁ ମାନେ ପରେ ପସ୍ତେଇବାକୁ ପଡେ ନା। ଦ୍ୱିତୀୟ କରିନ୍ଥୀୟ 7 ପର୍ବ, 7 ପର୍ବ 9 ଆଉ 10 ପଦ। ଦ୍ୱିତୀୟ କରିନ୍ଥୀୟ 7 ପର୍ବ 9 ପଦ ଆଉ 10 ପଦ ପଢିବା। ଏବେ ଆନନ୍ଦ କରୁଅଛି, ତୁମ୍ଭେମାନେ ଯେ ଦୁଃଖିତ ହେଲ ସେଥିପାଇଁ ନୁହେଁ, ମାତ୍ର ତୁମ୍ଭମାନଙ୍କର ଦୁଃଖ ଯେ ତୁମ୍ଭମାନଙ୍କ ମନ ପରିବର୍ତ୍ତନ କାରଣର ହେଲା, ଏଥିପାଇଁ ଯେଣୁ ଆମ୍ଭମାନଙ୍କର ଦ୍ୱାରା ତୁମ୍ଭମାନଙ୍କର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛାନୁସାରେ ଦୁଃଖ ପ୍ରାପ୍ତ ହେଲ। କାରଣ ଈଶ୍ୱର ଇଚ୍ଛାନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡେ ନାହିଁ, ମାତ୍ର ସଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। ଆମେନ୍, ହାଲେଲୁୟା। ଆପଣ ଦୁଃଖ ଭୋଗ କରୁଛନ୍ତି, କିନ୍ତୁ ଦୁଃଖ ଭୋଗରେ ବି ଗୋଟେ ଆନନ୍ଦ ଅଛି। ପାଉଲ ସେମାନଙ୍କୁ ଏମିତି ଗାଳି କରିଥିଲେ ଯେ ସେଦିନ ସେମାନେ କାନ୍ଦି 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 କାନ୍ଦି, ଆମ ପାଳକୁ ଆମକୁ କେତେ ଗାଳି କଲେ, ଆମେ ଆଉ ସହିପାରିବୁ ନାହିଁ, ଆମେ ବଞ୍ଚି ପାରିବୁ ନାହିଁ। କାନ୍ଦିଲେ କାନ୍ଦିଲେ କାନ୍ଦିଲେ। ଶେଷରେ ପରସ୍ପର କହିଲେ, ଆରେ କଣ ପାଇଁ ଗାଳି କଲେ? ନାଇଁ ପରା ମୁଁ ଭୁଲ କରିଦେଇଥିଲି। କଣ ପାଇଁ ଗାଳି କଲେ? ନାଇଁ ମୁଁ ପରା ମଦ ପିଇ ଦେଇଥିଲି। ନାଇଁ କଣ ପାଇଁ ଗାଳି କଲେ? ମୁଁ ପରା ଅବାଟରେ ଯାଉଥିଲି। ଭଲ ହେଲା, ଆଉ ଯିବି ନାହିଁ, ଆଉ ସେ ଜିନିଷ ଖାଇବି ନାହିଁ, ଆଉ ସେ ପୁଡିଆ ଛୁଇଁବି ନାହିଁ, ଆଉ ସେ ମଦ ବୋଟଲ ଛୁଇଁବି ନାହିଁ, ଆଉ ସେ ଖରାପ ବାଟରେ ଯିବି ନାହିଁ। ଏଇ ଯୋଉ ଟିକେ ଦୁଃଖ ଭୋଗ ହେଲା, ଭଲ ହେଲା। ବେଳେ ବେଳେ ଶାରୀରିକ ରୋଗ, ଦୁର୍ଘଟଣା, ଆକ୍ସିଡେଣ୍ଟସ, ଫିଜିକାଲ ହାର୍ମ ଭଲ ପାଇଁ ହୁଏ। ପ୍ରଭୁ ଅନୁମତି ଦିଅନ୍ତି। ତାପରେ ଯେତେବେଳେ ସେଠୁ ବାହାରିକି ଆସି ପଛକୁ ଅନେଇବେ, ସେଟା ଭଲ ପାଇଁ ହେଲା। ଯଦି ସେମିତି ହେଇନଥାନ୍ତା ତାହେଲେ ମୁଁ କେବେ ବଦଳି ନଥାନ୍ତି। ଏପରିକି ଶୁଣିଲେ ଦୁଃଖ ଲାଗେ, କାହା କାହା ଘରେ କାହାର ପରିବାରର କେହି ଅତି ନିକଟତମ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଯାଏ, ତାପରେ ପରିବାରରେ ପରିବର୍ତ୍ତନ ଆସେ। ତାପରେ ଏଇ ଦୁଃଖ ଭିତରେ ଦେଇକି ସେମାନେ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତି ଆଉ ପ୍ରଭୁଙ୍କୁ ପାଇଯାଆନ୍ତି। ପାଇଲା ପରେ କହନ୍ତି, ହଉ ଆମେ ଗଭୀର ଦୁଃଖ ଦେଇ ଗଲୁ, କିନ୍ତୁ ସେଟା ଆମ ପାଇଁ ଭଲ ହେଲା। ଯେତେବେଳେ ଦଙ୍ଗା ହେଲା, ଯେତେବେଳେ ଘର ସବୁ ପୋଡ଼ିଦେଲେ, ଯେତେବେଳେ ଲୋକମାନଙ୍କୁ ମାରିଦେଲେ, ତାପରେ ଅନେକ ଲୋକଙ୍କ ସାକ୍ଷ୍ୟ ଆପଣ ଶୁଣିବେ, ଭଲ ହେଲା ଆଜ୍ଞା ସେ ଦଙ୍ଗା ମତେ। ମୋର ଜଣେ ଅଛନ୍ତି ବଡ ମା, ସେ କହିଲେ, ଏ ବାବୁ ଇଆଡେ ଇଆଡେ କହିବି। କଣ ହେଲା ମା? ଏ ଦଙ୍ଗା ମତେ ଚଙ୍ଗା କରିଦେଲା ରେ ବାବୁ। କେମିତି? ଦଙ୍ଗା ହବା ଆଗରୁ ତାଙ୍କର ଗୋଡରେ ପୁଣି ଆଣ୍ଠୁରେ ଦରଜ ଥିଲା। ସେ ବାଡି ଧରିକିରି ଦିଟା ବାଡି ଧରିକି ଚାଲି ପାରୁନଥିଲେ। ଯୋଉ ଦିନ ଦଙ୍ଗା ହେଲା, ଏଇଠି ଏଇଠି ଆସିଲେ ଆସିଲେ ଆସିଲେ, ଦୌଡ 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 କହିବାରୁ ସେ ଭୁଲିଗଲେ ଯେ ତାଙ୍କର ଆଣ୍ଠୁରେ ଦରଜ ଅଛି। ସବୁ ବାଡି ଫୋପାଡିକି ଜଙ୍ଗଲକୁ ଦୌଡିଛନ୍ତି, ପାହାଡ ପର୍ବତ ଚଢିକିରି କେତେ କିଲୋମିଟର ଯାଇଛନ୍ତି। ତାପରେ ଦେଖିଲେ, ଆରେ ମୋର ଆଣ୍ଠୁ ତ ବଥା ହଉନି, ମୋର ଆଣ୍ଠୁ ଭଲ ହେଇଗଲା, ଦଙ୍ଗା ଭଲ ହେଲା, ଦଙ୍ଗା ପାଇଁ ଧନ୍ୟବାଦ, ପ୍ରଭୁ ମୋର ଆଣ୍ଠୁକୁ ଭଲ କରିଦେଲେ। ହାଲେଲୁୟା। ଆଜି ଅନେକ ଲୋକ କହୁଛନ୍ତି, ଭଲ ହେଲା ଆଜ୍ଞା ଆମ ଘର ପୋଡିଦେଲେ, ଆମେ ଚାଳ ଘରେ ରହୁଥିଲୁ, ଏବେ କୋଠା ଘରେ ଅଛୁ। ହାଲେଲୁୟା। ଆମେ ସାଇକେଲ ଚଢୁଥିଲୁ, ଏବେ ବାଇକ ରେ ଚାଲୁଛୁ, ଆମର ବାଇକ ପୋଡିଦେଲେ, ଆମେ କାରରେ ଯାଉଛୁ। ବିଦେଶୀ ଲୋକ କହିବେ, ବିଦେଶୀ ଟଙ୍କା ଆସିଗଲା ରେ, ଦେଖିଲ ଆମେରିକା ଲୋକ ପଇସା ଦେଲେ। ଜମା ନାହିଁ, ଟଙ୍କା ଏଇଠି ଅଛି, ଏଇଠି ଓଡିଶାରେ ଅଛି, ଭାରତରେ ଅଛି, ଆମେ ଜାଣିନଥିଲୁ। ଯେତେବେଳେ ଦଙ୍ଗା ହେଲା ପ୍ରଭୁ ଆଖି ଖୋଲିଦେଲେ। ଯାଅ କେରଳକୁ କାମ କରିବ, ଯାଅ ତାମିଲନାଡୁକୁ କାମ କରିବ, ଯାଅ ବାଙ୍ଗାଲୋରକୁ କାମ କରିବ। ପୁଳା ପୁଳା ଟଙ୍କା ଧରିକି ଆସିଲେ। ଏବେ ଲାଇଫଷ୍ଟାଇଲ ସବୁ ଚେଞ୍ଜ ହେଇଗଲା। ଯୋଉମାନେ ଘର ପୋଡି ଦେଇଥିଲେ ସେମାନେ ଦୁଇ ହାତ ଯୋଡି କହୁଛନ୍ତି, ଏ ବାବୁ ତମ ଘରେ କିଛି କାମ ଥିଲେ ଦିଅ, ଆମେ ତମର ମୂଲିଆ ହେଇକି କାମ କରିବା। ତମେ ପରା ଆମ ଘର ପୋଡି ଦେଇଥିଲ। ହଁ ବାବୁ, ତମ ଘର ପୋଡିକିରି ଆମେ ଗରିବ ହେଇଗଲୁ, ପୋଡିଲେ ବି ତମେ କେମିତି ଧନୀ ହେଇଗଲ। ଦୁଃଖ ଭୋଗ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହେଲେ ସେଥିପାଇଁ ଅନୁତାପ କରିବାକୁ ପଡେ ନାହିଁ। କାହିଁକି ଦୁଃଖ ଭୋଗ କଲେ ବୋଲି ଅନୁତାପ କରିବାକୁ ପଡେ ନାହିଁ? କିନ୍ତୁ କଣ ହୁଏ? ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। ଆହୁରି 11 ପଦ ଲେଖା, ଯେଣୁ ଦେଖ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତୁମେମାନେ ଏଇ ଯୋଉ ଦୁଃଖ ଭୋଗ ପାଇଲ, ତା ତୁମମାନଠାରେ କେତେ ଉତ୍ସାହ ଆଣିଦେଲା। ହାଲେଲୁୟା। କେତେ ଉତ୍ସାହ ଆଣିଦେଲା। ଏବେ ତ କହୁଛନ୍ତି କିଶୋର ଡିଗାଲ ପାଇଁ ଆଉ ଗୋଟେ ଦଙ୍ଗା ହବ। ଇଏ ଏମିତି ଏମିତି କହିଦଉଛନ୍ତି, ଏମିତି ପ୍ରଚାର କରିଦେଇଛନ୍ତି। ଆମ ଗାଁରେ କହିଲେ ଇଏ ଆଉ ଥରେ ଦଙ୍ଗା କରିବ। ଆମ ଭାଇମାନେ କହିଲେ ଏବେ ଦଙ୍ଗା ହେଲେ ଆମେ ସାମ୍ନାରେ ଠିଆ ହବୁ, ସେମାନେ ଆମକୁ ମାରି ଦିଅନ୍ତୁ। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ବାକ୍ୟ ପାଇଁ, ସୁସମାଚାର ପାଇଁ ଯଦି ମାରିଦେବେ, ତାଠୁ ବଡ ସୌଭାଗ୍ୟ କିଛି ନାହିଁ। ହାଲେଲୁୟା। କେବେ ଦିନେ ଆପଣ ଖବର ପାଇବେ କିଶୋର ଡିଗାଲ ବନ୍ଦୀ ହେଇଗଲେ, କିଶୋର ଡିଗାଲଙ୍କୁ ମାରିଦେଲେ, କିଶୋର ଡିଗାଲ ଅମୁକ ହେଇଗଲା। ଜମା ଦୁଃଖ କରିବେ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବେ। କାରଣ ଦୁଃଖ ଭୋଗରେ ଗୋଟେ ଉତ୍ସାହ ଆସେ। ଆମେ ଖ୍ରୀଷ୍ଟଙ୍କ ନାମ ସକାଶୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯଦି ଦୁଃଖ ଭୋଗ କରୁ, ତେବେ ଆନନ୍ଦର ବିଷୟ, ଗୌରବମୟ ବିଷୟ। ଜାଣିଛନ୍ତି ସାକ୍ଷ୍ୟ ମୋର ହେଲେ କେତେ ଲାଭ? ଯେତେ ପାପ, ଦୋଷ, ଅଧର୍ମ ସବୁ ସେଠି ମାଫ। ଯାଉ, ସେ ମୋ ପାଇଁ ପ୍ରାଣ ତ ଦେଲା, ମୋ ଯଜ୍ଞ ବେଦୀ ତଳେ ତାର ଆତ୍ମାକୁ ରଖ, ତାକୁ ଶୁକ୍ଳ ବସ୍ତ୍ର ଦିଅ, ତାକୁ ଶାନ୍ତି ଦିଅ। ସାକ୍ଷ୍ୟମର ମାନଙ୍କର ଜୀବନ ପ୍ରାଣ ବଳି ଦେଇଥିବାରୁ ସେମାନଙ୍କୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀରେ ପ୍ରଭୁ ରଖନ୍ତି। ଆଦ୍ୟ ଶତାବ୍ଦୀର ବିଶ୍ୱାସୀ ମାନେ କହୁଥିଲେ, ଯୀଶୁଙ୍କୁ ପାଇଲୁ ମାନେ ବଞ୍ଚିକି ଲାଭ କଣ? ଯୀଶୁଙ୍କ ପାଇଁ ସାକ୍ଷ୍ୟମର ହେବା। ଅସଂଖ୍ୟ ଲୋକ ପ୍ରାଣ ବଳିଦାନ ଦେଇଛନ୍ତି। ଏବେ ଯେ ଯୀଶୁଙ୍କୁ ପାଇଲୁ କହିଲେ ମରିବାକୁ ନାହିଁ, ଆମେ ଯୀଶୁଙ୍କୁ ପାଇକି ବଞ୍ଚିବାକୁ ଚାହୁଁଛୁ, ଆମର ଆୟୁଷ ବଢେଇ ଦିଅନ୍ତୁ ପ୍ରଭୁ। ଏ ଜଗତରେ ଆୟୁଷ ଲମ୍ବା ବଢିକିରି ଏତେ ଜଗତର କଷ୍ଟ ଦୁଃଖ ଦେଖିକିରି କି ଲାଭ? ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ସକାଶୁ ଯଦି ଆମମାନଙ୍କ ଜୀବନ ତାଙ୍କର ଗୌରବ ଉଦ୍ଦେଶ୍ୟରେ ଯଦି ଆମମାନେ ସାକ୍ଷମର ହେଇପାରୁଛୁ, ଜଗତ କଣ କହିବ? ଦେଖିଲ, ପିତରକୁ ଉଲ୍ଟା କ୍ରୁଶରେ ଟାଙ୍ଗି ଦେଲେ, ହଁ, ପାଉଲଙ୍କୁ ମୁଣ୍ଡ କାଟିଦେଲେ, ଥୋମାଙ୍କୁ ବର୍ଛାରେ ମାରିଦେଲେ। ଏଇଟା ଜୀବନ? ଏଇଟା କଣ ତୁମ ପ୍ରଭୁଙ୍କୁ ପାଇବାର ଉଦ୍ଦେଶ୍ୟ? ପ୍ରଭୁଙ୍କୁ ପାଇଲେ ତମେ ଏମିତି ହବ, ତମେ ଏମିତି ମରିବ। କିନ୍ତୁ ପାଉଲକୁ ଯାଇକି ପଚାରନ୍ତୁ, ହସି ହସି ପ୍ରାଣ ଦେଇଛନ୍ତି। କହୁଛନ୍ତି, ଏବେ ମୋର ମହାପ୍ରୟାଣର ସମୟ ଉପସ୍ଥିତ, ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୁଁ ପ୍ରସ୍ତୁତ। ଆଉ ଏବେ ମଧ୍ୟ ମୋ ପାଇଁ ଧାର୍ମିକତାର ମୁକୁଟ ରକ୍ଷା ଅଦ୍ୟାବଧି ରଖାଯାଇଅଛି। ଆନନ୍ଦରେ, ଆଶାରେ ଜୀବନ ଦାନ କରିଛନ୍ତି। ଦୁଃଖ ଭୋଗ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଖ୍ରୀଷ୍ଟଙ୍କ ନାମ ପାଇଁ ଯଦି ଆମେ କରୁଅଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଅନୁତାପ କରିବାକୁ ପଡିବ ନାହିଁ। ଭୁବନେଶ୍ୱରର ମଣ୍ଡଳୀର ଭାଇ ଭଉଣୀ ମାନେ, ଗୃହ ମଣ୍ଡଳୀର ଭାଇ ଭଉଣୀ ମାନେ, ଆପଣ ମାନେ ହୁଏତ ଭାବୁଥିବେ, ନାଇଁ ବାବା, ଆସନ୍ତା ସପ୍ତାହ ଗିର୍ଜା ଯିବା ନାହିଁ, ଏମିତି କରିଦେବେ, ରାସ୍ତାରେ ଅଟକେଇକି ମାରିଦେବେ। ପସ୍ତେଇ ହଉଛ ଗିର୍ଜାକୁ ଯାଇକି, ମୁଁ ଖ୍ରୀଷ୍ଟିଆନ ବୋଲି କହିଦେଇଛି, ଆମ ପଡୋଶୀ ଜାଣିଗଲେ କଣ କହିବେ? କିଛି ଲୋକ ଖ୍ରୀଷ୍ଟିଆନ ବୋଲି କହିକି ପସ୍ତେଇ ହଉଛନ୍ତି ନା? ସେଥିପାଇଁ ଅନୁତାପ କରିବାକୁ ପଡିବ ନାହିଁ। ଭଲ କରିଛନ୍ତି ଆପଣ ଖ୍ରୀଷ୍ଟିଆନ ବୋଲି କହିଅଛନ୍ତି। ବାକ୍ୟରେ ଲେଖାଯାଏ, ଦ୍ୱିତୀୟ ପିତର 4 ପର୍ବରେ କେତେ ସୁନ୍ଦର କଥା ଲେଖା ଅଛି, କେହି ଯଦି ଖ୍ରୀଷ୍ଟିଆନ ହେବାର ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜା ବୋଧ ନ କରୁ। ଖ୍ରୀଷ୍ଟିଆନ ହେବାରୁ ଯଦି ଦଣ୍ଡ ଭୋଗ କରେ, ଦଣ୍ଡ ଭୋଗ ମାନେ, ଦଣ୍ଡର ଅର୍ଥ କଣ? ପନିଶମେଣ୍ଟ। ତାମାନେ ହାଇକୋର୍ଟରେ ଆପଣଙ୍କର କେସ୍ ଚାଲିବ, ସୁପ୍ରିମ କୋର୍ଟରେ କେସ୍ ଚାଲିବ, ଦଣ୍ଡ ବିଧାନ କରାଯିବ, ଭାରତୀୟ ନ୍ୟାୟ ସଂହିତା ବିଏନଏସ୍ 301 ଲାଗିବ, 299 ଲାଗିବ, ବେଲ ମିଳିବ ନାହିଁ, 3 ବର୍ଷ 5 ବର୍ଷ ଜେଲ ଭିତରେ ରହିବେ। ଦଣ୍ଡ ସେଠୁ ବାହାରିକି ଆସିଲେ ଲୋକ କହିବେ, ଇଏ ପରା ଜେଲରୁ ଆସିଲା, ଇଏ ପରା ଜେଲରୁ ଆସିଲା। କଣ ପାଇଁ? ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ଜିନ୍ଦାବାଦ, ହାଲେଲୁୟା। ଖ୍ରୀଷ୍ଟିଆନ ହେବା ସକାଶୁ ଯଦି କେହି ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ହାଲେଲୁୟା। ପୃଥିବୀରେ ସବୁଠାରୁ ଭଲ ଲୋକ ହଉଛନ୍ତି ଖ୍ରୀଷ୍ଟିଆନ ଲୋକ। ଆଜ୍ଞା, କାହାର ଅନିଷ୍ଟ କରନ୍ତି ନାହିଁ। ଗୋଟିଏ ଗାଲରେ ଚାପୁଡା ମାରିଲେ ଅନ୍ୟଟି ଦେଖେଇ ଦିଅନ୍ତି। ଆଉ କୋଉ ଧର୍ମରେ ଏମିତି ଅଛି ପରା ଦେଖାନ୍ତୁ ତ? ପୁରାତନ ନିୟମରେ ବି ନାହିଁ, ଯିହୁଦୀ ମାନେ ବି ନୁହନ୍ତି, କୋଉ ଧର୍ମରେ ଏଇ କଥା ଲେଖାଯାଏନି। କେବଳ ପ୍ରଭୁ ଯୀଶୁ କହୁଛନ୍ତି, ଗୋଟିଏ ଗାଲ ଚାପୁଡା ମାରିଲେ ଅନ୍ୟଟି ଦେଖେଇ ଦିଅ, ଯାଅ ସହିଯାଅ, ନୋ ପ୍ରୋବ୍ଲେମ। ତୁମର ଯଦି ଗୋଟିଏ ସାର୍ଟ ନେଇଯାଆନ୍ତି, ସାଙ୍ଗରେ କୋଟ ବି ଦେଇଦିଅ। ଯାଅ ବାବୁ, ସାର୍ଟ ନେଇକି ଯାଅ, କୋଟ ଟା ବି ନେଇକି ଯାଅ, କାହିଁ ଖାଲି ସାର୍ଟ ଟା ପିନ୍ଧିବ? କିଏ ଯଦି ଗୋଟେ ମାଇଲ ଚାଲିବାକୁ ହବ, ଚାଲ ଭାଇନା, ଆଉ ଗୋଟେ ମାଇଲ ଚାଲିବି, ନୁହେଁ କି? ମାନେ କେତେ ଅଦ୍ଭୁତ ଆଜ୍ଞା! ମାରିଦେଲେ ବି ଲୋକମାନେ ପ୍ରଭୁଙ୍କୁ ଛାଡୁନାହାନ୍ତି। ମାନେ ସେଇ ପ୍ରଭୁଙ୍କ ଠାରେ କଣ ଅଛି? ଏଇ ଖ୍ରୀଷ୍ଟିଆନ ମାନେ କଣ ପାଗଳ? କଣ ଅଛି ଖ୍ରୀଷ୍ଟିଆନ ହେଇକିରି ତମେ କଣ ପାଉଛ ରେ ବାବୁ? ସମସ୍ତେ ତ ଛି ଛି କରୁଛନ୍ତି, ସମସ୍ତେ ତମ ଘର ଭାଙ୍ଗି ଦଉଛନ୍ତି, ତମକୁ ଏମିତି ଗାଳି ଦଉଛନ୍ତି, ତମେ କଣ ପାଉଛ? ତମେ କେମିତି ଜାଣିବ? ଯୀଶୁ ନାମେ ଯେ ଭାବ ଅଛି। ତାପରେ କେବଳ ବିଶ୍ୱାସୀ ସିନା ଜାଣିଛି, ଯୀଶୁ ନାମେ ଯେ ଭାବ ଅଛି। ଯୀଶୁଙ୍କ ନାମରେ ଯୋଉ ଭାବ ଅଛି, ଦୁନିଆରେ କେହି ଜାଣିନାହାନ୍ତି। ଆଉ ଯିଏ ଜାଣି ଯାଇଛି, ସିଏ ତ ପାଗଳ। ପାଉଲ କହୁଛନ୍ତି, ମୁଁ ପାଗଳ ଭାବରେ କହୁଅଛି। ମତେ ପାଗଳ ଡାକିଲେ ଡାକ, ମୁଁ ପାଗଳ ଭାବରେ କହୁଛି, ମୁଁ ଖ୍ରୀଷ୍ଟଙ୍କର ସେବକ। Yes, I am a Christian. I serve Jesus Christ. ମାରିଦେବ, ମାରିଦିଅ। କନ୍ଧମାଳରେ ଦଙ୍ଗା ହେଲା ଆଜ୍ଞା। ପାଳକଙ୍କୁ କହିଲେ, ଏବେ ଯୀଶୁଙ୍କୁ ଅସ୍ୱୀକାର କର, ନହେଲେ ତୋର ବେକ କାଟିଦେବୁ। କାଟି ଦିଅ, ମୁଁ ଯୀଶୁଙ୍କୁ ଅସ୍ୱୀକାର କରିବି ନାହିଁ। ତାଙ୍କ ବେକ କଟାଗଲା। ଗିର୍ଜାଘର ଭିତରେ ନିଆଁ ଜାଳିକି ତାଙ୍କୁ ସେଇଠି ପୋଡିଦେଲେ। କହିଲେ, ନୋ ପ୍ରୋବ୍ଲେମ, ମୋର ଶରୀରକୁ ସିନା ମାରିବ, ମୋର ଆତ୍ମାକୁ ତୁମେ ଛୁଇଁ ପାରିବ ନାହିଁ। What is a church? ମଣ୍ଡଳୀ କଣ? ଏଇ ଚାରି କାନ୍ଥରେ ତିଆରି ଘର? ଆଜି ମୁଁ ସକାଳେ କଥା ହଉଥିଲି ଜଣଙ୍କ ସାଙ୍ଗରେ। ଏବେ ଯୋଉ ମାନେ ଘଟଣା ଘଟିଛି ଭୁବନେଶ୍ୱରରେ, ଏବେ ଗିର୍ଜା ଘରେ ତାଲା ପଡିବ। ଏ ମାଉସୀ, କୁଆଡେ ଯିବା? ଗିର୍ଜା ଘରେ ତାଲା ପଡିଲା। ଭାଇନା, କୁଆଡେ ଯିବା? ଆରବିଏଫ କୁ ଆସ। ସବୁ ଗିର୍ଜାରେ ତାଲା ପଡିବ। ମୋବାଇଲ ଫୋନ ଅଛି? ଆରବିଏଫ ମୋବାଇଲ ଫୋନରେ ଚାଲୁଛି। ଆରବିଏଫ ମୋବାଇଲ ଫୋନରେ ଚାଲୁଛି, କେବେ ତାଲା ପଡିବନି। ଆପଣ ଯୋଉଠି ଥାଉ ଅଛନ୍ତି ଥାଆନ୍ତୁ, ମୋବାଇଲ ଖୋଲିଲେ ମାନେ ଈଶ୍ୱରଙ୍କ ବାକ୍ୟ ଆରବିଏଫ ଦ୍ୱାରା ଆପଣ ଶୁଣିପାରିବେ। ସେଥିପାଇଁ ଆମେ କହୁଛୁ, ଆରବିଏଫ ଫ୍ୟାମିଲି ହେଇକି ରୁହନ୍ତୁ, ରିଭାଇଭାଲ ଫାଉଣ୍ଡେସନ ପରିବାର ହେଇକିରି ରୁହନ୍ତୁ। ଗିର୍ଜାଘର ଦିନେ ବନ୍ଦ ହେଇଥିଲା, ଆହୁରି ବନ୍ଦ ହବ। ପୋଡିଦେବେ, ଭାଙ୍ଗିଦେବେ। ଆପଣଙ୍କ ଘରେ ଗିର୍ଜା କରିବାଟା ବି ସେଫ ନୁହେଁ। ଲୋକେ ପଶିଯିବେ, ଆପଣଙ୍କୁ କଷ୍ଟ ଦେବେ, ଆପଣଙ୍କ ନାଁରେ କେସ୍ କରିଦେବେ, ଗିର୍ଜା ଘରଟାକୁ ଧ୍ୱସ୍ତ କରିଦେବେ। ତାହେଲେ ଉପାୟ କଣ? Only alternate is Revival Foundation online service, church without walls. ବିନା କାନ୍ଥର ମଣ୍ଡଳୀ। କେମିତି ଭାଙ୍ଗିବ? ଭାଙ୍ଗ। କୋଉ ଗିର୍ଜାକୁ ଭାଙ୍ଗିବ? ଏଇଟା ଗିର୍ଜା ନୁହେଁ। ये गिरेगा ही नहीं। कैसे गिरेगा? It's not गिरजा। ये गिरजा नहीं है, ये गिरेगा नहीं। ये कलीसिया है, मंडली है। इसलिए ମଣ୍ଡଳୀକୁ କେହି ତାଡ଼ନା କରିନାହାନ୍ତି, କରିପାରିବେ ନାହିଁ। ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର, ଖ୍ରୀଷ୍ଟଙ୍କର କନ୍ୟା। ବିଶ୍ୱାସ ଅନ୍ତରରେ ଅଛି। ତଥାପି ଯଦି କେହି ଶରୀରକୁ ତାଡ଼ନା ଦେବାକୁ ଚାହୁଁଛି, ଖ୍ରୀଷ୍ଟଙ୍କ ନାମ ସକାଶୁ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଶରୀରରେ ଯଦି କଷ୍ଟ ଆସୁଛି, that is the best thing you can do. ସବୁଠାରୁ ଭଲ ଜିନିଷ କରିପାରିବେ। ଆଜ୍ଞା, ମୋର ତ ହେଇଗଲାଣି 50 ପ୍ଲସ୍, ନୁହେଁ କି? ଏବେ ବି ଯଦି ପ୍ରଭୁ ଅନୁଗ୍ରହ କରିବେ, ସୁଯୋଗ ଦେବେ, ସୌଭାଗ୍ୟ ଦେବେ ପ୍ରଭୁଙ୍କ ନାମ ସକାଶେ କଷ୍ଟ ଭୋଗ କରିବା ପାଇଁ, ମୁଁ ତ ଆଗ ଦିନ ମାନଙ୍କୁ ଭାବୁଥିଲି, ଜେଲକୁ ପଠେଇଲେ ରହିପାରିବି କି ନାହିଁ ବୋଲି ମୋ ମନରେ ଗୋଟେ ଚିନ୍ତା ଥିଲା। ଜେଲକୁ ପଠେଇଲେ ରହିପାରିବି କି ନାହିଁ, ବିନା ମୋବାଇଲରେ, ହଁ, ଘର ଗୋଟିଏ ରୁମ ଭିତରେ ବସିକିରି କେତେ ଦିନ ରହିପାରିବା ଦେଖିବା। ମୋବାଇଲ ବିନା ଦେଖିକିରି, ନିଜ ଲୋକଙ୍କ ଠାରୁ ଦୂରରେ ରହିକିରି କେତେ ଦିନ। ଏଇଟା ହଉଛି ପ୍ରାକ୍ଟିସ। ଯଦି କାଲି ସକାଳେ ଦରକାର ପଡିବ, I am ready, Lord. ପ୍ରଭୁଙ୍କ ନାମର ଗୌରବ ହେଉ। ଖ୍ରୀଷ୍ଟଙ୍କ ସକାଶେ, ଈଶ୍ୱରଙ୍କ ଇଚ୍ଛା ମତେ ଖ୍ରୀଷ୍ଟିଆନ ହେବା ସକାଶୁ ଯଦି ଦଣ୍ଡ ଭୋଗ କରୁ, ଆନନ୍ଦର ବିଷୟ ବୋଲି ମନେ କରୁ। ମତେ କେହି ଜଣେ କହୁଥିଲେ, ଆପଣଙ୍କୁ ନନ୍ ବେଲେବଲ 3 ବର୍ଷର ଦଣ୍ଡ ହବ। ମୁଁ କହିଲି, ବଢିଆ, 3 ବର୍ଷ ଭିତରେ ଜେଲଖାନା ଚର୍ଚ୍ଚ ହେଇଯାଇଥିବ। 3 ବର୍ଷ ଭିତରେ ସେଇ ଜେଲଟା ଚର୍ଚ୍ଚ ହେଇଯାଇଥିବ। Praise the Lord. ଆପଣ ମାନେ ବି ଯେ 3 ବର୍ଷ 6 ମାସ 3 ମାସ ପାଇଁ ଯାଉଛନ୍ତି, the prison will turn into parish. ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ଏସବୁ କଥା ପବିତ୍ର ଆତ୍ମାଙ୍କ ପ୍ରଭାବରେ ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଆମ୍ଭେମାନେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କ ଲୋକ। ବାଇବେଲ ଆମମାନଙ୍କୁ ଏଇ କଥା କହେ, We should be ready for this. ଏମିତି ଘଟଣା ଆସିଲେ ଆମେ ଭୟଭୀତ ନ ହେଉ, ନିରାଶ ନ ହେଉ, ହତାଶ ନ ହେଉ, ପରସ୍ପରକୁ ଖ୍ରୀଷ୍ଟିଆନ ବୋଲି କହିବା ପାଇଁ ସଂକୋଚ ନ କରୁ। ସେଥିପାଇଁ ଆମମାନେ 5 ତାରିଖ ଦିନ ଗୋଟେ ଅର୍ଜେଣ୍ଟ ପ୍ରେୟାର ମିଟିଂ ରଖୁଛୁ। କିଏ କିଏ ଆସିବେ ଦେଖିବା। ଯୋଉମାନେ ନିର୍ଭୀକ, ଯୋଉମାନେ ପ୍ରଭୁଙ୍କ ପାଇଁ, ଆପଣ ଏଠି ଆସି କିଛି ଡର ନାହିଁ। ଆମେ ତ ପ୍ରାର୍ଥନା କରୁଛୁ, ଏତେ ବଢିଆ ଖ୍ରୀଷ୍ଟିଆନ ଗାଁ, ତାରି ଭିତରେ ଖ୍ରୀଷ୍ଟିଆନ ମଣ୍ଡଳୀ ଘର, ସେଠିକି ତ କେହି ଏମିତି ଦୁର୍ବୃତ୍ତ ମାନେ ପଶି ଆସିବାର ସମ୍ଭାବନା କମ। ତେଣୁ ଏଇଠି ବାଇଲପଡା ଗ୍ରାମରେ ରଖିବା ବୋଲି ଆମେ ମଣ୍ଡଳୀ ପାଖରେ ନିବେଦନ ଗୁହାରି କରୁଛୁ। ମଣ୍ଡଳୀ ଦୟାକରି ଆମକୁ ଅନୁମତି ଦିଅନ୍ତୁ। ପ୍ରଭୁ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ, ମଣ୍ଡଳୀର ମଙ୍ଗଳ ହେଉ। ମଣ୍ଡଳୀର ପାଳକ ମହାଶୟ, ମଣ୍ଡଳୀର କର୍ମକର୍ତ୍ତା କର୍ମକର୍ତ୍ରୀ ଦୟାକରି ଏ ବିଷୟକୁ ସେମାନେ ମଞ୍ଜୁର କରନ୍ତୁ ବୋଲି ଆମମାନଙ୍କ ନିବେଦନ। ଆପଣମାନେ ଯେତେ ଲୋକ ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ମରିବା ଆଗରୁ ଥରେ ପ୍ରଭୁଙ୍କର ପ୍ରଶଂସା ତ କରିଥିବା। ପ୍ରଭୁଙ୍କ ପାଇଁ ଧନ୍ୟବାଦର ସ୍ୱର, ପ୍ରଶଂସାର ସ୍ୱର ତ ଉଠେଇଥିବା। ଖ୍ରୀଷ୍ଟଙ୍କ ନାମ ସକାଶୁ ଦୁଃଖ ଭୋଗ ଆସୁଅଛି, ଆମେ ତାକୁ ଏଡେଇ ପାରିବା ନାହିଁ, ଏଡେଇ ପାରିବା ନାହିଁ। ତୁମମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଅଗ୍ନି ରୂପ ପରୀକ୍ଷା ଆସୁଅଛି ତାହା ଆଶ୍ଚର୍ଯ୍ୟ ବିଷୟ ବୋଲି ମନେ କର ନାହିଁ। Do not marble. ପଢି ଦିଅନ୍ତୁ, ପ୍ରଥମ ପିତର 4 ପର୍ବରେ ଲେଖା ଅଛି, ହଁ, ତୁମମାନଙ୍କ ପରୀକ୍ଷା ପାଇଁ 12 ପଦ, 12 ପଦ, ପ୍ରଥମ ପିତର 4 ପର୍ବ 12 ପଦ। ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି ତାହା ଆହୁତ ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। Don't marble, ଆଶ୍ଚର୍ଯ୍ୟ ଜ୍ଞାନ କରନ୍ତୁ ନାହିଁ। ଏବେ ଚାରିଆଡ ପରିସ୍ଥିତିକୁ ଦେଖିଲେ ଏବେ ଅଗ୍ନି ଉପସ୍ଥିତ ହେଲାଣି, ପରୀକ୍ଷା ରୂପ ଅଗ୍ନି। ତୁମମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଆମେ ତ ଭାବି ବି ନଥିଲୁ ପ୍ରଭୁଙ୍କ ପାଇଁ ଏତେ କଷ୍ଟ ସହିବାକୁ ପଡିବ, ଆମେ ତ ଭାବି ବି ନଥିଲୁ ଆମ ଘରଟାକୁ ଏମିତି ଭାଙ୍ଗିଦେବେ, ଆମେ ତ ଭାବି ବି ନଥିଲୁ ଆମର ସୋଫାଟାକୁ ଭାଙ୍ଗିଦେବେ। ଭାବିବାକୁ ପଡିବ ଏଥର। ଭାବନ୍ତୁ, ଭାବନ୍ତୁ ଆଜ୍ଞା, ଭାବିକି ରଖିଥାନ୍ତୁ। ଘରେ କିଛି ନୂଆ ଜିନିଷ କିଣିକି ଆଣିଲା ବେଳେ ଜିନିଷକୁ ବେଶୀ ପ୍ରେମ କରନ୍ତୁ ନାହିଁ, ଭାଙ୍ଗି ବି ଯାଇପାରେ, ଦୁର୍ବୃତ୍ତ ମାନେ ଆଟାକ୍ ବି କରିପାରନ୍ତି। ସେତେବେଳେ ଜିନିଷ ପ୍ରତି ମୋହ ନାହିଁ, ପ୍ରଭୁଙ୍କ ପ୍ରତି ମୋହ ଥାଉ। ମାନେ we should be ready for that. ଲେଖା ଅଛି, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ ସେଇ ପରିମାଣରେ ଆନନ୍ଦ କର। Rejoice in the Lord, ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାନନ୍ଦରେ ଆନନ୍ଦିତ ହେବ। ଗୋଟେ ଗ୍ରାଫିକ୍ସରେ ଗୋଟେ ମେସେଜ ମୁଁ ଦେଖିଲି, ଅଲମ୍ପିକରେ କି କୌଣସି ପ୍ରତିଯୋଗିତାରେ ଯିଏ ଫର୍ଷ୍ଟ ହୁଏ, ସେକେଣ୍ଡ ହୁଏ, ଥାର୍ଡ ହୁଏ, ସେମାନେ ଗୋଟେ ପୋଡିୟମରେ ଠିଆ କରାନ୍ତି। ଯିଏ ଫର୍ଷ୍ଟ ହୁଏ ସେ ମଝିରେ ଉଚ୍ଚ ଜାଗାରେ, ସେକେଣ୍ଡ ହୁଏ ତାର ରାଇଟ ସାଇଡ, ଯିଏ ଥାର୍ଡ ହୁଏ ତାର ଲେଫ୍ଟ ସାଇଡ। ଯିଏ ଫାର୍ଷ୍ଟ ହେଇଛି ତା ଚେହେରାରେ ଖୁସି ନାହିଁ, ଯିଏ ଥାର୍ଡ ହେଇଛି ସିଏ ଦୁଇଟା ହାତ ଉଠେଇକିରି ଖୁସିରେ ନାଚୁଛି। ତାକୁ ଦେଖିକିରି ଫାର୍ଷ୍ଟ ଆଉ ସେକେଣ୍ଡ ବାଲାଙ୍କର ଚେହେରା ଉତରି ଯାଇଛି। ତମେ କଷ୍ଟ ପାଉଛ, ତାଡ଼ନା ପାଉଛ ବୋଲି କାନ୍ଦ ନାହିଁ, ତମେ ଏମିତି ଆନନ୍ଦ କର ଯେ ତାଡ଼ନା ଦେବା ଲୋକ କନଫ୍ୟୁଜ ହେଇଯିବ, ଆରେ ମୁଁ କଣ କରୁଛି, ୟାକୁ ତାଡ଼ନା ଦେଲେ ଆନନ୍ଦ ହଉଛି, ୟାକୁ କଷ୍ଟ ଦେଲେ ଆନନ୍ଦ ହଉଛି, ସେ କନଫ୍ୟୁଜ ହେଇଯିବ। ତା ଆନନ୍ଦର ବିଷୟ ବୋଲି ମନେ କର। ବାଇବଲ ବଡ ବିଚିତ୍ର ଅଟେ। ବାଇବଲ ବିଶ୍ୱାସୀ ମାନେ, ପ୍ରଭୁଙ୍କ ଲୋକମାନେ ବଡ ବିଚିତ୍ର ଅଟନ୍ତି ଆଜ୍ଞା। ପବିତ୍ର ଆତ୍ମା ଯେତେବେଳେ କାର୍ଯ୍ୟ କରନ୍ତି, ଲୋକମାନେ ନିଜର ବୁଦ୍ଧି ଆଉ ଚାଲନ୍ତିନି, ଆତ୍ମାଙ୍କ ଦ୍ଵାରା ଚାଲନ୍ତି। ସେତେବେଳେ ପ୍ରଭୁ ମହିମାନ୍ବିତ ହୁଅନ୍ତି। ତେଣୁ ଏ ପ୍ରକାର ଘଟଣା ଘଟିଛି, ଘଟୁଛି, ଆହୁରି ଘଟିବ। ଖାଲି ଭୁବନେଶ୍ୱରରେ ଘଟିଛି ବୋଲି ଭାବନ୍ତୁ ନାହିଁ, ଭୁବନେଶ୍ୱର ଅନେକ ଥର ଘଟିଲାଣି, ଆହୁରି ଏବେ ଧୀରେ ଧୀରେ ଫ୍ରିକ୍ୱେନ୍ସି ବଢିବ। ଭୁବନେଶ୍ୱର ପରେ ତାପରେ ଆଉ କୋଉଠି ଘଟିବ? କଟକରେ ନାହିଁ, କଟକ ତ ଭାଇଚାରାର ସହର, ଆଉ କଟକରେ କଣ ଘଟିବ? ନାହିଁ ମ, କଟକରେ ଘଟିବ, ହେଲେ ବି ଲାଷ୍ଟରେ ହବ। ତାପରେ ଅନୁଗୁଳରେ ଘଟିବ, ତାପରେ କନ୍ଧମାଳରେ ଘଟିବ, ତାପରେ କୋଉଠି ଘଟିବ? ଏଇ ଜୟପୁର କୋରାପୁଟ ଆଡେ ଟିକେ ଲେଟରେ ହବ, କାହିଁକି ସେଠି ଲୋକ ଡରିବେ। ଗଜପତି ଆଡେ ବୋଧେ ଘଟିବ ନାହିଁ, ଲେଟରେ ହବ। ତାପରେ ଭଦ୍ରକରେ ହବ, କେନ୍ଦ୍ରାପଡାରେ ହବ, ଅମୁକ ସମୁକ ସମୁକ ଜାଗା। କିନ୍ତୁ ଦିନେ ନା ଦିନେ କଟକରେ ବି ହବ, ଗଜପତିରେ ବି ହେବ, ହବ। ପ୍ରସ୍ତୁତ ହେଇଥାନ୍ତେ। ଆଶ୍ଚର୍ଯ୍ୟ ବିଷୟ ବୋଲି ମନେ ନ କରୁ। We have to be ready. ଆଦ୍ୟ ଶତାବ୍ଦୀରେ ଯୋଉମାନେ ଖ୍ରୀଷ୍ଟିଆନ ହଉଥିଲେ, ସେମାନେ ଗୋଟେ ନିଷ୍ପତ୍ତି ନେଉଥିଲେ, ମୁଁ ଖ୍ରୀଷ୍ଟଙ୍କ ପଛରେ ଚାଲିବି, ଖ୍ରୀଷ୍ଟଙ୍କ ପାଇଁ ଦୁଃଖ ଭୋଗ କରିବି, ତାହାଙ୍କ ପଦାଙ୍କ ଚିହ୍ନ ଦେଇ ମୁଁ ଯିବି। ଏ ଜଗତ ମୋର ଚିର ବାସସ୍ଥାନ ନୁହେଁ, ଅନନ୍ତ ସ୍ୱର୍ଗଧାମ ହିଁ ମୋର ବାସସ୍ଥାନ, ସେଠିକି ମୁଁ ଯିବି ବୋଲି ଏକ ନିର୍ଣ୍ଣୟର ସହିତ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଉତ୍ସାହିତ ହୁଅନ୍ତୁ, ପରସ୍ପରକୁ ଉତ୍ସାହିତ କରନ୍ତୁ। କିଏ ଯଦି ଦୁଃଖିତ ଭୟଭୀତ, ତାକୁ ଆଉ ଭୟର କଥା କୁହନ୍ତୁ ନାହିଁ। ହଁ, ମୁଁ ଶୁଣିଲି ପୁଣି ଆଜି ଇଆଡେ ହେଲା, କାଲି ଆପଣଙ୍କ ଏରିଆକୁ ବି ଆସିବ ବୋଲି କହୁଥିଲେ, କଥା ହେଉଥିଲେ ପୁଣି। ବିଲକୁଲ ନାହିଁ। ତାକୁ କୁହନ୍ତୁ, ଆପଣ ରେଡି ଅଛନ୍ତି ତ? ଆପଣଙ୍କ ଏରିଆକୁ ଆସିଲେ ମତେ ଖବର ଦେବେ, ମୁଁ ବି ଆସିଯିବି ଆପଣଙ୍କ ଏରିଆକୁ। Praise the Lord. ପରସ୍ପରକୁ ଉତ୍ସାହ ଦେଉ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ, ତାଙ୍କ ଅନୁମତି ବିନା କିଛି ଘଟେ ନାହିଁ। ଈଶ୍ୱରଙ୍କ ଇଚ୍ଛା ମତେ ଯୋଉ ଦୁଃଖ ଭୋଗ, ତା ଈଶ୍ୱରଙ୍କ ଗୌରବ ସାଧନ କରେ। ତେଣୁ ଏଇ ଦିନ ମାନଙ୍କରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିରାଶ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଆଉ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପରସ୍ପର ପାଇଁ ପ୍ରାର୍ଥନା କରୁ, ଉତ୍ସାହିତ ହେଉ। ପ୍ରଭୁଙ୍କ ଇଚ୍ଛା ହେଲେ 5 ତାରିଖ ଦିନ ଆମେ ସାକ୍ଷାତ କରିବା ବାହିଲପଡା ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଗିର୍ଜା ଘରେ। ଆମେ ଅନୁରୋଧ କରିଛୁ, ପ୍ରଭୁ ଅନୁମତି ଦେବେ। ଆଉ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ସମୟ ସୁଯୋଗ ପାଇଲେ ନିଶ୍ଚିତ ଭାବରେ ଆସନ୍ତୁ, ପ୍ରାର୍ଥନା କରିବା। ଆମ ପାଖରେ କେବଳ ଗୋଟିଏ ଉପାୟ, ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଆମ ସଙ୍ଗରେ ଅଛନ୍ତି, ସେ ଆମମାନଙ୍କୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ସେ କହିଲେ, ଦେଖ, ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, ମାତ୍ର ଧୈର୍ଯ୍ୟ ଧର, ସାହସ ରଖ, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁ ଯୀଶୁ ଜଗତକୁ ଜୟ କରିଅଛି। ତ ସେ କହିଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗରେ ସଙ୍ଗରେ ଅଛି। ସେ ଆମମାନଙ୍କୁ ଛାଡି ନାହାନ୍ତି, ଛାଡ଼ିବେ ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା, ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। Hallelujah. Thank you God, thank you Lord, thank you Lord, thank you. ତୁମରି ଗୌରବମୟ ଆତ୍ମା ମାନଙ୍କ ଉପରେ ଅଧିଷ୍ଠାନ କରନ୍ତୁ ପ୍ରଭୁ। ତୁମରି ନାମ ସକାଶୁ ତୁମରି ଇଚ୍ଛା ମତେ ଏଇ ଶରୀରରେ ଦୁଃଖ, ନିନ୍ଦା, ଦଣ୍ଡ, ଯନ୍ତ୍ରଣା ପାଇଲା ବେଳେ ପ୍ରଭୁ, ଏହା ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦ ବୋଲି, ଏକ ଗୌରବର ବିଷୟ ବୋଲି ମନେ କରି ଆନନ୍ଦିତ ହେବା ପାଇଁ ଆମମାନଙ୍କୁ ବଳ ଶକ୍ତି ଦିଅ। ନିରାଶ ହତାଶ ହେବାକୁ ଦିଅ ନା। ଆଜି ଯୋଉମାନେ ତୁମ ନାମ ସକାଶୁ ଦୁଃଖରେ ଅଛନ୍ତି, କ୍ଷତି ସହିଛନ୍ତି, ଯନ୍ତ୍ରଣା ପାଇଛନ୍ତି, ଶାରୀରିକ କଷ୍ଟ ଭିତରେ ଦେଇ ଯାଉଛନ୍ତି, ହେ ପ୍ରିୟ ପ୍ରଭୁ, ସେମାନଙ୍କୁ ଦୟା କର। ତୁମରି ଅନୁଗ୍ରହର ହସ୍ତ ବିସ୍ତାର କରି ଛୁଇଁ ଦିଅ। ସେମାନଙ୍କ ଜୀବନରେ ସୁସ୍ଥତା, ଆନନ୍ଦ, ଅନୁଗ୍ରହ ଆଣ ବୋଲି ପ୍ରାର୍ଥନା କରୁଅଛୁ। କାରଣ ତୁମେ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହ, ମାତ୍ର ଶକ୍ତି, ପ୍ରେମ, ସୁବୁଦ୍ଧିର ଆତ୍ମା ଦେଇଅଛ ବୋଲି ତୁମକୁ ଧନ୍ୟବାଦ। ପ୍ରଭୁ, ଓଡ଼ିଶା ପାଇଁ ଆମେ ଧନ୍ୟବାଦ କରୁଛୁ। ଓଡ଼ିଶା ପ୍ରଦେଶକୁ ତୁମେ ପ୍ରେମ କରୁଅଛ। ଓଡ଼ିଶାରେ ତୁମର ସୁସମାଚାର ଆହୁରି ଶୀଘ୍ର ଗତିଶୀଳ ହେବା ପାଇଁ, ଆହୁରି ଅନେକ ହଜାର ହଜାର ଲୋକ ତୁମରି ସତ୍ୟତାକୁ ଚିହ୍ନିବେ, ଜାଣିବେ, ସେଥିପାଇଁ ତୁମେ ଦ୍ୱାର ଖୋଲିବାକୁ ଯାଉଅଛ। ଧନ୍ୟବାଦ ଦେଉଛୁ। ମଣ୍ଡଳୀର ନେତାମାନଙ୍କୁ ଆଶୀର୍ବାଦ କର। ନେତୃସ୍ଥାନୀୟ ଲୋକମାନଙ୍କୁ ତୁମେ ଶକ୍ତି ଦିଅ, ସୁରକ୍ଷା ଦିଅ, ଆଶୀର୍ବାଦ କର ଏବଂ ଧୈର୍ଯ୍ୟ ଦିଅ, ସାହସ ଦିଅ, ତୁମରି ଗୌରବ ପାଇଁ ବ୍ୟବହାର କର। ହେ ପ୍ରଭୁ, ଆଜିର ସନ୍ଧ୍ୟାରେ ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ତୁମରି ପ୍ରିୟ ଲୋକମାନଙ୍କୁ ଆଶୀର୍ବାଦ କର। ତୁମରି ପବିତ୍ର ହସ୍ତରେ ଆମେ ପ୍ରତ୍ୟେକ ନିଜ ନିଜକୁ, ଆମମାନଙ୍କ ପରିବାର ମାନଙ୍କୁ, ମଣ୍ଡଳୀ ସବୁକୁ ସମର୍ପଣ କଲୁ। ତୁମରି ଇଚ୍ଛା, ତୁମରି ଅନୁଗ୍ରହ ଆମ ପ୍ରତ୍ୟେକଙ୍କ ଜୀବନରେ ତୁମେ ପ୍ରଦାନ କର। ଗୌରବ, ସମ୍ଭ୍ରମ, ମହିମା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। ଏତେବେଳେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍, ଆମେନ୍। ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଶା କରୁ ଆଜିର ସନ୍ଧ୍ୟାର ସେବା କାର୍ଯ୍ୟରେ ଅଂଶଗ୍ରହଣ କରି ଆପଣମାନେ ଆଶୀର୍ବାଦ ପାଇ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ